ଚଳିତ ମାସ 19/9/2023 ରିଖ ଦିନ ଆଦିବାସୀ ସଂଘର୍ଷ ମୋର୍ଚ୍ଚା ଏଏସ୍ଏମ୍ ତରଫରୁ ଗୁଣପୁର ନାଗଭୂଷଣ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିକଟରେ ଏକ ପ୍ରତିବାଦ କରାଯାଇଛି। ଗଣତନ୍ତ୍ରର ସଫଳତା ଓ ବିଫଳତା ଗଣମାଧ୍ୟମର ଲୋକପକ୍ଷ ତଥା ଦାୟିତ୍ୱପୂର୍ଣ୍ଣ ଭୂମିକା ଉପରେ ନିର୍ଭର କରେ। ଗଣମାଧ୍ୟମରେ ଗଣରୋଧ ଗଣତନ୍ତ୍ରକୁ ଦୁର୍ବଳ କରିଥାଏ। 2024 ମସିହାରୁ କେନ୍ଦ୍ରରେ ମୋଦି ସରକାରଙ୍କ ଶାସନ ପରଠାରୁ ଯେତେବେଳେ କଲମ ଓ ଶବ୍ଦଗୁଡ଼ିକ ଲୋକମାନଙ୍କର ସ୍ୱର ହୋଇ ସରକାରଙ୍କର ବିଫଳତା ଲୋକଙ୍କ ସାମ୍ନାକୁ ଆଣିଛନ୍ତି, ସେତେବେଳେ ଆଜି ଦିଲ୍ଲୀ ଓ ଭୁବନେଶ୍ୱର ବସିଥିବା ସରକାର ଗଣମାଧ୍ୟମରେ ସ୍ୱାଧୀନତାର ଉପରେ ଲଗାତାର ଆକ୍ରମଣ କରିଚାଲିଛନ୍ତି। ନିକଟ ଅତୀତରେ IT, ED, CBI ଭଳି କେନ୍ଦ୍ରୀୟ ସଂସ୍ଥାକୁ ଆୟୁଷ କରି ମୋଦି ସରକାର ବିବିସି ଭଳି ଅନେକ ପ୍ରତିଷ୍ଠିତ ଗଣମାଧ୍ୟମ ସଂସ୍ଥା ଉପରେ ରେଡ୍ କରାଇବା, ଆଦାନୀ ମାଧ୍ୟମରେ ଛଳନା କରି ଏନ୍ଡିଟିଭିକୁ ନିଜ ନିୟନ୍ତ୍ରଣକୁ ନେବା ଭଳି ଅନେକ ଘଟଣା ସମଗ୍ର ଦେଶରେ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ବର୍ତ୍ତମାନ ଆମ ଓଡ଼ିଶାରେ ବିଜେଡ଼ି ସରକାର ସମ୍ବାଦ କାର୍ଯ୍ୟାଳୟରେ ୟୁଟ୍ୟୁବ୍ ମାଧ୍ୟମରେ ରେଡ୍ କରି ଗଣମାଧ୍ୟମର କଣ୍ଠରୋଧ କରୁଛି। ଗତକାଲି ଭୁବନେଶ୍ୱରରେ ସମ୍ବାଦ କାର୍ଯ୍ୟାଳୟରେ ୟୁଟ୍ୟୁବ୍ ରେଡ୍ ଓ ବିଜେପି ବିଜେଡ଼ି ସରକାର ଗଣମାଧ୍ୟମ ଉପରେ କଣ୍ଠରୋଧକୁ ଆଦିବାସୀ ସଂଘର୍ଷ ମୋର୍ଚ୍ଚା ଏଏସ୍ଏମ୍ କେନ୍ଦ୍ରୀୟ କମିଟି ସଭ୍ୟ ତୀବ୍ର ଆଲୋଚନା କରିଛନ୍ତି। ଉପସ୍ଥିତ ଥିଲେ ରାଇନା ଶବର, ଗାଗାନା ଶବର, ସଞ୍ଜୀବ ଶବର, ରାଜେନ୍ଦ୍ର ଶବର, ମଜେଶ ଶବର, ବୃନ୍ଦାବନ ବିଡ଼ିକା, କରୁଣାକର ଲିମା ଉପସ୍ଥିତ ଥିଲେ। ନିବେଦକ ତ୍ରିପତି ଗମାଙ୍ଗ, ଆଦିବାସୀ ସଂଘର୍ଷ ମୋର୍ଚ୍ଚା ଏଏସ୍ଏମ୍, ରାୟଗଡ଼ା, ଗୁଣପୁର, ଓଡ଼ିଶା। ଓଡ଼ିଶାରୁ କ୍ରାଇମ୍ 7 ନ୍ୟୁଜ୍ ସାମ୍ବାଦିକ ପଞ୍ଚାନନ ବିଭରଙ୍କ ରିପୋର୍ଟ। ଆଦିବାସୀ ସଂଘର୍ଷ ମୋର୍ଚ୍ଚାର କେନ୍ଦ୍ର କମିଟି ସଭ୍ୟ। ଗତକାଲି ଭୁବନେଶ୍ୱର ସମ୍ବାଦ ଅଫିସ ଭିତରେ ଓଡ଼ିଶା ସରକାର, କେନ୍ଦ୍ର ସରକାର ମିଳିତ ଇଡି ମାଧ୍ୟମରେ ଜବରଦସ୍ତ ଭାବରେ ହେଉଛି ବସିଛନ୍ତି। ଆମେ ସେଇଟାକୁ ଆମେ ନିନ୍ଦା କରୁଛୁ ଯେ ଗଣତନ୍ତ୍ର ଦେଶରେ ସମ୍ବାଦ ପେପର ମାଧ୍ୟମରେ ଓଡ଼ିଶାର ଦୁର୍ନୀତି ଏବଂ ଦେଶର ଯେଉଁ ଦୁର୍ନୀତି ହେଉଛି, ତାକୁ ପ୍ରକାଶ କରାଯାଉଛି, ଜନସାଧାରଣ ଜାଣିପାରୁଛନ୍ତି। କିନ୍ତୁ ଓଡ଼ିଶାର 23 ବର୍ଷ ଶାସନ କାଳର ନବୀନ ପଟ୍ଟନାୟକ ସମ୍ବାଦ ଯେଉଁ ପେପର ବାହାରୁଛି, ସେଥିରେ ନବୀନ ପଟ୍ଟନାୟକର କୁଶାସନ ବିରୁଦ୍ଧରେ ବାହାରୁଛି। ତେଣୁ ଆକ୍ରୋଶ ଭାବରେ, ରାଗରେ ବର୍ତ୍ତମାନ ଅଛି ସମ୍ବାଦ ଅଫିସ ଭିତରେ ବସୁଛନ୍ତି। ମାନେ ଗଣତାନ୍ତ୍ରିକ ପତ୍ର ପତ୍ରିକା ଉପରେ କଣ୍ଠରୋଧ କରାଯାଉଛି। ତେଣୁ ଆମେ ନିନ୍ଦା କରୁଛୁ ଏବଂ ପ୍ରତିବାଦ କରୁଛୁ ଯେ ଏଭଳି ଭାବରେ ଯଦି କାର୍ଯ୍ୟ ଯଦି ଆଗାମୀ ଦିନରେ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଆଦିବାସୀ ସଂଘର୍ଷ ମୋର୍ଚ୍ଚା ତରଫରୁ ତୀବ୍ର ଆନ୍ଦୋଳନ ହେବ। ସେଥିପାଇଁ ଓଡ଼ିଶା ସରକାର ଏବଂ ପାଣ୍ଡିଆନ ଦାୟୀ ରହିବେ।